आदि सगाई लुङ अझै बसिपर्छन् लुङ्गी आँचा देखिपर्यो नि त सँगै सरी लुङ्गी आँचा अब टाइम अहिले सागर हाम्रो गेम खेल्ने भाइ गेम खेल्ने कि सहीले लास्टमा नआए पारि हो भने आ पारि न त आखी पड्गिन दुर्बाट पेलिने दाउरा हो तब सबैले हन्डर दिन सबैले तब असल आइन हेर्नु मासु बस्नला मन डिग्री दिला हेलो सँग माने जय जगन्नाथ बर्तन आमे खाइसल्लु आज फर्स्ट नाइट बर्धनपुर ଏଇଟା ହେଉଛି ଗୋପାଳପୁର ବାଲେଶ୍ୱର ଗୋପାଳପୁର ପାଖରେ ତ ସାଗର ଭାଇ ଅଛନ୍ତି ନାମ ଭାଇ ଅଛନ୍ତି ଖାଲି ଦେହରେ ପୁରା ବଡି କାଟି ଅଛନ୍ତି ମୁଁ ହେଲେ ଗଞ୍ଜି ପିନ୍ଧି ଅଛି ଆଉ ବର୍ତ୍ତମାନ ଖାଇସାରିଲୁ ଆଜି ଫାଷ୍ଟ ନାଇଟ୍ ବର୍ତ୍ତମାନ ଶୋଇବେ ସବୁ ନାମ ଭାଇ ଆଜି କ'ଣ ଖାଇଲ ଆଜି ତ ଆମର ସେଫ୍ଟିଙ୍ଗ ମାରିଥିଲା ଡାଲମା ଭାତ ଭଲ ଡାଲମା ହେଇଥିଲା ଆମର ପର୍ସନାଲ ଟିକେ ଆଣିଥିଲୁ ମାଛ ଆଉ କି ମାଛ ଖାଇଲ ମାଛ କ'ଣ ସେ ମାଛ ଏପଟର ମାଛ ନାମ ତ ଜାଣିନି ଆନ୍ଧ୍ରା ନା ଦେଶୀ ଦେଶୀ ମାଛ ବଢ଼ିଆ ଲାଗେ ଆଉ ଦେଶୀ ମାଛ ଆଉ ଆମର ସାଗର ଭାଇ ତମେ କ'ଣ ଖାଇଲ ଭାତ ଡାଲା ଖଟା ଆରାମ ଲାଗିଲା ଶାନ୍ତି ଲାଗିଲା ଆଉ ଆଜି ସାଗର ଭାଇର ଆଜି ବସି ପଡ଼ୁଛନ୍ତି ଲୁଙ୍ଗି ଡ୍ୟାନ୍ସ ଆଜି ହେଇପାରିବନି ତ ସାଙ୍ଗମାନେ ସରି ଲୁଙ୍ଗି ଡ୍ୟାନ୍ସଟା ହବ ଟାଇମ୍ ଆଇଲେ ଆଉ ନାମ ଭାଇ ତ ପୁରା ହାଫ୍ ପ୍ୟାଣ୍ଟ ବାଲା ହାଇସ୍କୁଲ ପିଲା ନା ହାଫ୍ ପ୍ୟାଣ୍ଟ ଡ୍ୟାନ୍ସ ତାପରେ ତାଙ୍କର ଦେହ ସାଗର ଭାଇ ଆମର ଡ୍ରାଏ ଫ୍ରୁଟ୍ ଖାଇକି ପୁରା ଚକୋଲେଟ୍ ଫିଗର କରିଦେଲେନି ଆଉ ନାମ ଭାଇ ପୁରା ଖାଇକି ଦେହ ପୁରା ବଡି ବିଲ୍ଡିଂ ଭଳିଆ କରିଦେଲେଣି ଜନସେନ ଭଳିଆ ଦେଖାଯାଏ ଆଉ ମୁଁ ତ ବୁର୍ସିଲି ଖୁମ୍ ଆପଣ ଆଉ ମ୍ୟୁଜିସିଆନ୍ ଭାଇମାନେ ସବୁ ଶୋଇଛନ୍ତି ସେପଟେ ଅମିତ ଭାଇ ସନ୍ତୋଷ ଭାଇ ଏପୁର ଦାଦା ଆଉ ଏଇଠି ଆମର ରୁମ୍ଟା ଦେଇଛି ବଡ଼ ହଲ୍ଟା ମେଲା ଖୋଲା ମେଲା ଏପଟେ ଉପରେ ପଟେ ମେଲା ଏପଟେ ମେଲା ସବୁବେଳେ ଚା ମେଲା ହଲ୍ଟା ବଡ଼ ହଲ୍ଟା ଆମେ ରହିଗଲୁ ଏଠି ଆଉ ଆମ ଯାତ୍ରାପାଟି ମ୍ୟୁଜିସିଆନ୍ ପାଇଁ ଭାଇ ଏଇଭଳିଆ ସବୁ ଭଲ ରୁମ୍ ମିଳିବନି ଏମିତି ଦୁଃଖ ସୁଖରେ ରୁମ୍ ଏମିତି ହେଇକି ରହିବାକୁ ପଡ଼ିବ ଯାତ୍ରାପଟରେ ଆଉ ଭଲ ରୁମ୍ ହେଲେ କପୁଲ୍ ବାଲା ହେଲେ ଭଲ ରୁମ୍ ମିଳିବ ଆଉ ଏମିତି ମ୍ୟୁଜିସିଆନ୍ ଡ୍ୟାନ୍ସ ହେଲେ ଏଇଭଳିଆ ରୁମ୍ ପାଇବ ଯାତ୍ରାରେ ମୁଁ ନୁହେଁ ଯିଏ ବି ଯେକୌଣସି ପାର୍ଟିରେ ବି ତ ସାଙ୍ଗମାନେ ବର୍ତ୍ତମାନ ଶୋଇବା ଟାଇମ୍ ତିନିଟା ହେଲାଣି ଦିନ ତିନିଟା ହେଲାଣି ଆମର ପାର୍ଟି ଗାଡ଼ି ସବୁ ଲୋଡ଼୍ ଚାଲିଛି ଆଜି ଫାଷ୍ଟ ନାଇଟ୍ ଆମର ରୁମ୍ ବାହାରେ ପେଣ୍ଡାଲ୍ଟା କିଛି ଆମକୁ ଟେନସନ୍ ଆରାମସେ ଆମେ ଏଗାରଟା ବେଳେ ଗ୍ୟାସ୍ରେ ପଡ଼ିଲା ପରେ ଯିବୁ ଗାଡ଼ି କାମ ଚାଲିଛି ଲୋଡ଼୍ ଲାଡ଼୍ ଚାଲିଛି ଦେଖନ୍ତୁ ଗେଟ୍ କାମ ଚାଲିଛି ଗେଟ୍ ଅଧା ହେଇକି ଅଛି ପିଲାମାନେ ଖାଇକି ଆସିକି ଆଉ ଥରେ କାମ କରୁଛନ୍ତି ଏପଟେ ଟ୍ରକ୍ ହଉ ଯାହା ଯାହା ଯିଏ ଯାହା କାମରେ ବ୍ୟସ୍ତ ଅଛନ୍ତି ଦେଖିଲି ବୁଲିଲେ ଅଛି ସାମ୍ନାରେ ମନ୍ଦିରଟା ଅଛି ଆମର ଯାତ୍ରାବାଡ଼ି ବସ୍ ଇଏ ହେଉଛି ଆମ ରୁମ୍ ଏପଟେ ଆମେ ସବୁ ସାଗର ଭାଇ ନାମ ଭାଇ ମୁଁ ଏପଟେ ଏପଟେ ଅମିତ ଫମିତ ସବୁ ଏପଟେ ଶୋଇଛନ୍ତି ମୋ ବେଡ଼ିଂ ଏଇଟା ସପ୍ତାହ ମୋ ଆଠଟା ଜି ଥିଲେ ନକ୍ଷୀ ନାନୀ ପୁଅ ଭଗିଆ ଆଜି ଯିଏ ଦେଖିବ ନକ୍ଷୀ ନାନୀ ପୁଅ ଭଗିଆ ତ ଦୁଃଖସ୍ତରୀ ମା ପୁଅଙ୍କ ସ୍ତରୀ ବହୁତ ଭଲ ନାଟକ ଗୋଟିଏ ତ ଗୀତ ବି ଆଜିର ଗୀତ ବି ଭଲ ଅଛି ଦୁଇଟା ଗୀତ ନା ନା ଭାଇ ଆଜିର ଗୀତ ବି ଭଲ ଲଭ୍ ସଙ୍ଗ ଲଭ୍ ଗୀତ ଦେଇଛିଟା ଟାଇଟଲ୍ ସଙ୍ଗ ଭଲ ହେଇଛି ଆସନ୍ତୁ ଆଜି ଏଇ ନାଟକ ଦିନ ଆସନ୍ତୁ ଯୋଡ଼ି ପାଟି ପଡ଼ିବ ଭାଇମାନେ ଆଉ ଆମର ବନ୍ଧୁମାନେ ବର୍ତ୍ତମାନ କାମ ସରିଲାଣି ଖାଲି ଶୋଇବା କାମ ଆଉ କିଛି କାମ ନାହିଁ ମଶାରି ଟାଙ୍କି ଶୁଆ ହବ ତାଙ୍କର ଦୁଇ ଭାଇ ନାମ ଭାଇ ସାଗର ଭାଇ ଦୁଇ ଭାଇ ସେମାନେ ତାଙ୍କର ଗେଲ ମଜା ଥଟା କରୁଛନ୍ତି ଖେଳ ହେଉଛନ୍ତି ରାମ ଲକ୍ଷ୍ମଣ
राम लक्ष्मण तंग मजा चल छी तंग सोई आउट के परे ए आदन मटन जुग सडन राम ए सागर आइ कोचिन मॉडर्न जुग रो सडन राम पिता लक्ष्मण तंग कोन कहले सागर आइ सागर आइ रो खाली हमरो दीटा बैग तंकर बडा बैग टे छोटो बैग टे चार्जर उपर हमरो सब चल छी टकाटक राम भाई रो चार्जर आ सागर रो चार्जर कंपटीशन चल छी एडा होची एडा 67 एडा 87 87 नहीं कोचन सागर आइ चार्जर पई जे मा झगडा सी कोचन दी मो चार्जर अधिक पावर सागर आइ कोची मो चार्जर अधिक पावर चार्जर मोबाइल फगाड़ वाट लिखाई छि देखो वाट लिखाई छि 85 वाट आ 87 वाट ए तोर तोर तो चाचा ए एटा 67 ना एटा छोटो टा एटा चार्जर ना 67 पुरा बडो बडो ओरिजिनल डुप्लीकेट अछि आ नै सागर हमरो गेम खेलले भाई कि गेम खेल कि सोइले लास्ट को नाय आ पारी होबनी आ पारी न अति आखी पड़ गेलनी दुर्बल रे पेलिलनी तावर आ तावर सोइले घंटा दिन घंटा सोइले तावर बासना हावा बासिला बासना डाइल सोइ बोल अरे माछ बासना टा पूरा मत लागले सो जा माने एवढ्या आम खुशी मुहूर्त एमती भाई भाई होई रहू खुशी यात्रा पटे एवढ्या आम परिवार फॅमिली भाई भाई भाया दिन काटी दिन काटी दिवत कोण करा मस्त मजा खुशी नला आव घर छाडिक फॅमिली छाडिक गाँ छाडिक रहा केते कष्ट केते दुःख सेमाने सबू जेतिक अछंती जेतिक सागर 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 होची मोठ सान ବର୍ଷେ ଦୁଇ ବର୍ଷ ସବୁ ସାନ ଆଉ ଯେତିକି ଅଛନ୍ତି ବଡ଼ ତ ମୁଁ ବି ଯାତ୍ରା ପାଇଁ ନୂଆ ନୂଆରେ ମୁଁ ବି ବହୁତ କିଛି ଶିଖିବା ଶିଖିଛି ବହୁତ କିଛି ମୋତେ ଲୋକ କହିଛନ୍ତି ଭାଇ ଏଇଟା କର ଭାଇ ସେଇଟା କର ଭାଇ ସେମିତି ରାସ୍ତାରେ ଯାଉ ଯାତ୍ରା ପାଇଁ ଚାଲିବ ଏଇଟା ହେଉଛି କେମିତି ଚଳିବ ଆଉ ବଡ଼ ଭାଇମାନଙ୍କର ଯାହା ବି ଆମେ ସେମାନେ ଛାଡ଼ିଦେଲେ ମନ ନାହିଁ ତାଙ୍କର ଖାଇଲା ପରେ ଛାଡ଼ିଦେଲେ କି ଟିଫିନ୍ ରହିଲା ସେମାନଙ୍କୁ ଆମେ ମନରୁ କିଛି ଆମେ ଦେବା ଚିନ୍ତା କରିବା ଯେ ଭାଇ କିଛି କଲେନି ଆମେ କହିଲେ ସେମିତି ମନରେ କିଛି ରଖିବାନି ସେ ଛାଡ଼ିଦେଲା ମାନେ ଆମେ ସେପଟେ ଆଣିକି ସେଟା ଆମେ ଧୁଆଧି ମାଧ୍ୟମ କରି ରଖିବା ଏମିତି କଲେ ଭଗବାନ ଆଗକୁ ନେବ ଭଗବାନ ଭଲ ରଖିବେ ସେମିତି ଆମକୁ ସାଗରକୁ ଭାଇ ସାଗରକୁ ବୁଝାଉଛି ଆଉ ଆମର ଯେତିକି ଅଛନ୍ତି ସିନିୟର ଯାକ ଆମେ ତ ସବୁ ମୁଁ ବି ସାଗର ଜାଣିଛି ମୁଁ ବି କିଛି ମନରେ କିଛି ଭାବିନି ସିଏ ଝାଡ଼ୁ କଲାନି ସିଏ ଏଇଟା କଲାନି ଆମେ ଆସିକି ଆଗେ ନିଜ କାମ ନିଜେ କରିଦେବା ଯେତିକି ପାରିବା ଯେତିକି ଦେହ ଭଲ ଅଛି ବଳ ଅଛି ସବୁ କରିବା ଏବେ ଆମେ କ'ଣ ଏମିତି ଆମର ସବୁ ମ୍ୟୁଜିକ୍ ଷ୍ଟାଫ୍ ସବୁ ଅଲଗା ଭାଇ ଦେଖ ମୁଁ ଗାଧେଇବାକୁ ପଳେଇଥିଲି ମୁଁ ଖାଇବାକୁ ଆଣିବାକୁ ଯାଇନି ଆଜି ଅମିତ ହେଇଗଲା ମୁଁ ଯଦି ଗାଧେଇ ପଳେଇ ଆସିଛି ମୁଁ ଯଦି ଥିବି ମୁଁ ଖାଇବାକୁ ଧରି ପଳେଇ ଆସିବି ଏମିତି ଏମିତି ଭାଇ ଭାଇ ଭଳିଆ ଆମେ ନିଜ ଭାଇ ଭାଇ ଭଳିଆ ଚଳୁ ନା କ'ଣ ସାଗର ଭାଇ ଜୀବନରେ ଆଉ କ'ଣ ଅଛି ଏମିତି ଭଲ କଥା ଭଲ କର୍ମ ଭଲ କଥା ଶିଖିଥିଲେ ଭଗବାନ ଆଗକୁ ଭଗବାନ ମଲା ପରେ ଭଗବାନ ଭଲରେ ତମକୁ ଜୀବନଟା ଭଲରେ ଯିବ ଆଉ ଅଳିଶୁଆ କୁଡ଼ିଆ ଭଳିଆ ହେବ ସିଏ ମନରେ ରଖିଥିବେ ସିଏ କଲାନି ସେ ଖାଇଲାନି ସେମିତି ମନରେ ଭାଇ ଆସିଲେ ବି ସେ ଠାକୁରଙ୍କୁ ଡାକିବାକୁ ପଡ଼ିବ ସେମିତି ମନରେ କେତେ କେତେ ବି ସେମିତି ଆଣିବନି ମାନେ ମୁଁ ସାଙ୍ଗମାନେ ରଖୁଛୁ ବର୍ତ୍ତମାନ ଶୁଆ ହେବ ଆଉ କିଛି କଥା ନାହିଁ ବର୍ତ୍ତମାନ ଭିଡ଼ିଓଟା ଟିକେ ଅପଲୋଡ଼ କରି ଭାବୁଛି ଟିକିଏ ଟାଇମ୍ ହେଲେ କରିଦା ବର୍ତ୍ତମାନ ରଖୁଛି ଏମିତି ଆପଣ ଭଲପାଇବା ଦିଅନ୍ତୁ ଭିଡ଼ିଓଟା ଟିକେ ସେମିତି ଦେଖନ୍ତୁ ସେୟାର କରନ୍ତୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ଚ୍ୟାନେଲଟା ବହୁତ ଦିନ ହେଲାଣି କେମିତି ଗ୍ରୋ ହେଉନି ଆମ ସାଗର ଆଇ କହିଲେ ଠାକୁରଙ୍କ ସ୍ଥାନ ଏଇଟା ଗଞ୍ଜେଇ ମାରିବାରେ ସେ କହିଲେ ମଜାରେ କହିଲେ ଗଞ୍ଜେଇ ମାରିବାରନି ଗଞ୍ଜେଇ ମାରି ମାରି ପୁରା ଦୁର୍ବଳ ହେଇଗଲାଣି ଦେଖନ୍ତୁ ତାର ବଡି ଦେଖନ୍ତୁ କ'ଣ ଲାଗୁଛି ଆପଣଙ୍କୁ ଗଞ୍ଜେଇ ଭଳିଆ ଲାଗୁଛି ନା ବିଅର ଭଳିଆ ଲାଗୁଛି ଜଗନ୍ନାଥ ଜୟ ହିନ୍ଦ।